ନମସ୍କାର, ଶୁଭ ସନ୍ଧ୍ୟା। ଆଜି ଆମେ ଗୋଟେ ଟପିକରେ କଥା ହେବା, ହେଲ୍ଥ ରିଲେଟେଡ୍। ଆଜିକାଲି ଦିନଚର୍ଯ୍ୟା ଏମିତି ହେଲେଣି, ଆମେ ଯାହା ଖାଉଛନ୍ତି ତାର କିଛି ସେଥିରେ କିଛି ଭିଟାମିନ୍ ରହୁନି, କାରଣ ବିଷ ଫିଷ ସବୁ ୟୁଜ୍ ହେଉଛି। ଦିନଚର୍ଯ୍ୟା ଠିକ୍ ରହୁନି, ଆମେ ଯାହାକୁ ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି ଏୟାର ପଲ୍ୟୁଟେଡ୍। ତେଣୁ ଆଜିକା ଡେଟ୍ରେ ଆମେ ଯଦି ସୁସ୍ଥ ରହିବା, ଭଲ ରହିବା, ଖୁସିରେ ରହିବା, ସେଥିପାଇଁ ଆମକୁ ଯୋଗ, ପ୍ରାଣାୟାମ, ଏକ୍ସରସାଇଜ କରିବାକୁ ହିଁ ପଡ଼ିବ। ଯେମିତି ଆମେ ଗାଧଉଛନ୍ତି, ସେଇଟା ଆମର ଡେଲି ଗାଧଉଛନ୍ତି, ବ୍ରସ୍ କରୁଛନ୍ତି, ଖାଉଛନ୍ତି 3 ଟାଇମ୍, ସେଇ ଭିତରୁ ଆମକୁ ଯୋଗ ପାଇଁ ବି କିଛି ସମୟ ଦେବାକୁ ପଡ଼ିବ। ତ ମୁଁ ଆସିକି ପହଞ୍ଚିଛି ଲିଲି ଭାଉଜଙ୍କ ପାଖରେ। ଲିଲି ଭାଉଜ ବି ଯୋଗ ଫୋଗ କରୁଥିଲେ, ତାଙ୍କ ସହିତ ଆମେ ଟିକେ କଥା ହେବା। ଭାଉଜ କ'ଣ କେମିତି ଯୋଗ କରୁଛନ୍ତି, କେମିତି ଠିକ୍ ରହୁଛନ୍ତି, କ'ଣ କରୁଛନ୍ତି, କେମିତି ଅଛନ୍ତି ଭାଉଜ? ଭଲ ଅଛି। ଆଉ ଭାଇନା କେମିତି ଅଛନ୍ତି? ଭଲ ଅଛନ୍ତି। ବୋଲେ ଫାଷ୍ଟ କୁହନ୍ତୁ ଦେହ କେମିତି ଅଛି? ଦେହ ଠିକ ଅଛି ଆଉ ସେମିତି ଟିକେ ଭାଉଜ ଜୋରରେ କୁହନ୍ତୁ। ଠିକ ଅଛି। ବୋଲେ ଯୋଗ ପ୍ରାଣାୟାମ କରୁଛନ୍ତି ନା? ବେଳେ ବେଳେ। ଭାଉଜ, ଆମେ ଯଦି କହିବା ବେଳେ ବେଳେ ଆମେ ଖାଉଛୁ, ତାହେଲେ କେମିତି ଲାଗିବ? ଭଲ ଲାଗିବନି। ଭଲ ଲାଗିବନି। ତେଣୁ ଆମେ ଯେମିତି ସକାଳେ ବ୍ରଶ କରୁଛନ୍ତି, ତାପର ଦିନ ବ୍ରଶ କରୁଛନ୍ତି, ଯେମିତି ଖାଉଛନ୍ତି 3 ଟାଇମ୍, ତାପର ଦିନ ଖାଉଛନ୍ତି, ସେମିତି ଭାବିବା ଯୋଗଟା ବି ହେଉଛି ସେମିତି। ତେଣୁ ଏଇ ମାଇଣ୍ଡ ସେଟ୍ ନେଇକି ଯଦି ଆମେ କରିବା, ତାହେଲେ ଆମେ ସମ୍ପୂର୍ଣ୍ଣ ରୋଗମୁକ୍ତ ହେଇଯିବା। ବୁଝିପାରିଲେ ନା ଭାଉଜ? ଆଜ୍ଞା। ତେଣୁ ଆପଣ ସକାଳୁ ଆପଣଙ୍କ ସିଡ୍ୟୁଲରେ ଗୋଟେ ବେଶୀ ନୁହେଁ, 10 ମିନିଟ୍ 15 ମିନିଟ୍, ଛୋଟ ଛୋଟ ଇମ୍ପାକ୍ଟ ହିଁ ବଡ଼ ଇମ୍ପାକ୍ଟରେ ପରିଣତ ହେବ। ତେଣୁ ଯୋଗ କରିବା ଦ୍ୱାରା କେବଳ ଆପଣ ମାନେ ଦେହ ଠିକ୍ ରହିବ ସେୟା ନୁହେଁ, ଆପଣଙ୍କ ମାନସିକ ସ୍ତରରେ ବି ଆପଣ ଠିକ୍ ରହିବେ, ଶାରୀରିକ ସ୍ତରରେ ବି ଠିକ୍ ରହିବେ। ନା କ'ଣ କହୁଛନ୍ତି ଭାଉଜ? ଆଜ୍ଞା, ଠିକ୍, ସତ କଥା। କ'ଣ କ'ଣ କରନ୍ତି ଯୋଉ ପ୍ରାଣାୟାମ ହଉ, କ'ଣ କରନ୍ତି? କପାଳଭାତି। ଜୋରରେ କୁହନ୍ତୁ, କ'ଣ କରନ୍ତି? କପାଳଭାତି, ଅନୁଲୋମ ବିଲୋମ। କପାଳଭାତି, ଅନୁଲୋମ ବିଲୋମ, ଆଉ କ'ଣ? ଆଉ ଏମିତି ଛୋଟ ଛୋଟ ଏକ୍ସରସାଇଜ କରେ। ଆଚ୍ଛା ଆଚ୍ଛା, ଯୋଉ ଯେତିକି ଦିନ ଆପଣ କରିଛନ୍ତି, ଆପଣଙ୍କୁ ସାଟିସ୍ଫାକ୍ସନ ଲାଗେ କି ନାହିଁ? ଖୁସି ଲାଗେ କି ନାହିଁ? ଠିକ ଲାଗେ, ପୁରା ଦେହ ଠିକ। ତେଣୁ ଆପଣ ସେଇଟାକୁ କଣ୍ଟିନ୍ୟୁ କରନ୍ତୁ। ଆଜ୍ଞା। ନିଜେ କରନ୍ତୁ, ସମସ୍ତଙ୍କୁ କରାନ୍ତୁ। ଯଦି ଆମେ ସାରା ଜୀବନ ଖୁସିରେ ରହିବା, ଖୁସିଟା ଦରକାର କି ନାହିଁ? ହଁ, ଖୁସି କିନ୍ତୁ ଦରକାର ନାହିଁ। ଖୁସିଟା ଦରକାର। ଯଦି ଆମେ ଖୁସିରେ ରହିବା, ଭଲରେ ରହିବା, ତାହେଲେ ଯୋଗ ପ୍ରାଣାୟାମକୁ ଆମ ସାଥିରେ ରଖିବାକୁ ପଡ଼ିବ। ଆଜ୍ଞା। ବୁଝିପାରିଲେ କି? ଅନୁଲୋମ ବିଲୋମ କରିବେ, କପାଳଭାତି କରିବେ, ଭସ୍ତ୍ରିକା କରିବେ, ହେଲା, କଣ୍ଟିନ୍ୟୁସଲି କରିବେ, ଭଲ ପାଇକି କରିବେ, ଖୁସିରେ କରିବେ, ଦେଖିବେ ଲାଇଫଟା ବି ଖୁସି ହେଇଯିବ।